ମୁଁ ବାହାରିନ୍ରେ ଆଜି 25 ବର୍ଷ ଧରି ଅଛି, ଆଉ ଏଠି ଆମର ଓଡ଼ିଆ ସମାଜର ପ୍ରତିଷ୍ଠା ବି କରିଥିଲି, ଆଜ୍ଞା ଆଉ ଆଜି ବି ଆମ କାର୍ଯ୍ୟ ବିଭିନ୍ନ କ୍ଷେତ୍ରରେ ଚାଲିଛି। କିନ୍ତୁ ମୁଁ ଆଜି ସେ ବିଷୟରେ କଥା ହେବିନି, ସେ ମୋ କାରଣ ଆମେ ଫୋକସ୍ଡ ଅନ୍ କେମିତି ଆମେ ଆମର ସୀମାଞ୍ଚଳ ରାଉତର ତା କେମିତି ଜୀବନଟା ଆମେ ବଞ୍ଚାଇ ପାରିବା। ଆଜ୍ଞା କାରଣ ମୋର ଏବେ ଜଷ୍ଟ ଏବେ ମିଟିଂ ଅଛି, ଆଉ ଅଧ ଘଣ୍ଟା ପରେ ମୁଁ ଜଣେ ମହମ୍ମଦ ଆଲମାଧି, ଜଣେ କିଙ୍ଗ ହମଦ ହସ୍ପିଟାଲର ଚିଫ ନ୍ୟୁରୋଲୋଜିଷ୍ଟ, ତାଙ୍କୁ ନେଇକି, ସିଏ ସେଠି କାର୍ଯ୍ୟରତ ଥିଲେ, ତାଙ୍କୁ ମୁଁ ନେଇକି ଆଜି ଯିବାର ଅଛି ମୋର ସେ ହସ୍ପିଟାଲକୁ। ସେଥିପାଇଁ ଆଇ ଏମ୍ ଫୋକସ୍ଡ ଅନ୍ ଦ୍ୟାଟ। କିନ୍ତୁ ମୁଁ ୟା ବିଷୟରେ ଆକ୍ଚୁଆଲି ମୁଁ ଲେବର କ୍ୟାମ୍ପରେ ଏଠି ମିନିମମ୍ ଏବାଉଟ 2000 2000 ଶ୍ରମିକ ଭାଇମାନେ ରହିଛନ୍ତି, ଆଉ ସେମାନଙ୍କ ସହିତ ଇଣ୍ଡିଭିଜୁଆଲି ତ ଏମିତି ଆମେ ପରିଚିତ ନୁହେଁ, କିନ୍ତୁ ଯେତେବେଳେ ଦରକାର ପଡ଼େ ସେତେବେଳେ ଆମେ ଜାଣିପାରୁ। ମତେ ସୂଚନା ମିଳିଥିଲା ଆମ ମାନନୀୟ ଆମ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ଅଫିସରୁ, ତାଙ୍କ ଜଣେ ଫୋନ ଆସିଥିଲା ତାଙ୍କ ସେକ୍ରେଟେରୀର ଯେ ଏମିତି ଜଣେ ଅଛି, ଆପଣ ଟିକେ ଦେଖିବେ। ଇମିଡିଏଟଲି ମୁଁ ସେ ବିଷୟରେ, କେବଳ ନାଁଟା ଆସିଥିଲା, କିନ୍ତୁ ମୁଁ ସେଥିରୁ ମୁଁ ଇନଫର୍ମେସନ ପୁରା ପୁରା ଯୋଗାଡ଼ କରିନେଲି ତାଙ୍କ ବିଷୟରେ, ଆଉ ମୁଁ ଯାଇକି ତାଙ୍କ କମ୍ପାନୀ ସହିତ ଯୋଗାଯୋଗ କଲି, ଆଉ ହସ୍ପିଟାଲରେ ପହଞ୍ଚି ଦେଖିଲି ଯେ ସେ ତାଙ୍କ ଅବସ୍ଥା ଠିକ ନୁହେଁ। ତାପରେ ସେଠି ହସ୍ପିଟାଲ ଆଡମିନିଷ୍ଟ୍ରେସନ ସହିତ ମୁଁ କଥାବାର୍ତ୍ତା ହେଇ, ତାଙ୍କ ପରିବାର ସହିତ କଥାବାର୍ତ୍ତା ହେଇ, ତାକୁ ଗୋଟେ ସ୍ପେଶାଲ ଆମ ICU ୟୁନିଟକୁ ଟ୍ରାନ୍ସଫର କରାଇଲି, ଯେଉଁଥିରେ କି ଡକ୍ଟର ମାନଙ୍କ ସହିତ ମୁଁ ରେଗୁଲାରଲି, ଆଜି 18 ତାରିଖରୁ ମୁଁ ରେଗୁଲାରଲି ଭିଜିଟ୍ କରୁଛି ତାଙ୍କ ତାଙ୍କ ପାଇଁ, ଆଉ ଜାଣିବାକୁ ଚେଷ୍ଟା କରୁଛି ଯେ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ। ସେମାନେ କହୁଛନ୍ତି ଯେ ତାଙ୍କର ବ୍ରେନ୍ ଡେଡ୍ ଅବସ୍ଥାରେ ଅଛନ୍ତି, ଆଉ ତାଙ୍କ ରାଇଟ୍ ସାଇଡ୍ ପାରାଲିସିସ୍ ହେଇଯାଇଛି। ଆଉ ମୁଁ ପଚାରିଲି ଯେ କାହିଁକି ଆପଣ ସର୍ଜରୀ କରୁନାହାନ୍ତି, କାରଣ ତାଙ୍କ ପରିବାରଜନ ବି ମୋତେ ପଚାରୁଛନ୍ତି ଯେ ଏମିତି କେସ୍ରେ ତ ସର୍ଜରୀ କରିବା ଉଚିତ, କିନ୍ତୁ ଡକ୍ଟର ମୋତେ ବୁଝାଇଲେ ଯେ ପ୍ରଫ୍ୟୁଜ୍ ବ୍ଲିଡିଂ ଅଛି ଆଉ ପ୍ରେସର ଲୋ ଅଛି, ଆଣ୍ଡ ଭେରିୟସ୍ ତାଙ୍କ ବଡି ଯେଉଁ ପାରାମିଟର ସେଟା ସପୋର୍ଟ କରୁନି, ସେଇଥିପାଇଁ ସେମାନେ ଅପରେସନ୍ କରିପାରିନାହାନ୍ତି। ତ ଆଜି ମୁଁ ସେଇ ବିଷୟରେ ମୁଁ ବିଭିନ୍ନ ଡକ୍ଟର ମାନଙ୍କ ସହିତ ମତାମତ ବି କରୁଛି, କେବଳ ସେଇ ହସ୍ପିଟାଲ ସଲମାନିଆ ହସ୍ପିଟାଲ ନୁହଁ। ତ ଆଜି ବି ମୁଁ ଜଣେ ବହୁତ ସିନିୟର ନ୍ୟୁରୋଲୋଜିଷ୍ଟକୁ ନେଇକି ସାଙ୍ଗରେ ମୁଁ ଯାଉଛି ଏବେ, ଆଉ ଆମେ ଡିସିଜନ ନବା ଯେ କ'ଣ କରିହବ, କେମିତି ତା ପ୍ରାଣ ବଞ୍ଚାଇ। ଆଉ ଡକ୍ଟର ପ୍ରଣାସ, ଏବେ ଏବେ ସେମାନଙ୍କ ସ୍ୱାସ୍ଥ୍ୟବସ୍ଥା କେମିତି କ'ଣ ରହିଛି, ମାନେ କିଛି ଡେଭଲପମେଣ୍ଟ ହେଉଛି କି, ତାଙ୍କୁ ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ମେଡିକାଲକୁ ନିଆଯିବ ନା ଟ୍ରିଟମେଣ୍ଟ ଏଠି କେମିତି କ'ଣ ଚାଲିଛି? ଦେଖନ୍ତୁ, କାଲିକା ଯୋଉ ରିପୋର୍ଟ ମୁଁ ଦେଖିଲି ତାର ଭାଇଟାଲ ଷ୍ଟାଟିଷ୍ଟିକ୍ସ ଲାଇଫ ସପୋର୍ଟ ସିଷ୍ଟମରେ ଓକେ ଦେଖାଉଛି ଭାଇଟାଲ, କିନ୍ତୁ ତାର ବ୍ରେନ୍ ଡେଡ୍ ସେମାନେ କହୁଛନ୍ତି। କିନ୍ତୁ ମୁଁ ଯେତେବେଳେ ଆୟାରଲାଣ୍ଡର ମୋର ଜଣେ ପ୍ରଫେସର ଚିହ୍ନା ଅଛନ୍ତି, ତାଙ୍କ ସହିତ ବି ମୁଁ କଥା ହେଲି, ଯିଏ ରୟାଲ କଲେଜ ଅଫ୍ ସର୍ଜନର ବି ପ୍ରଫେସର ଥିଲେ, ଆଣ୍ଡ ସେଠି ବହୁତ ଉଚ୍ଚ ପଦସ୍ଥ ଅଛନ୍ତି, ତାଙ୍କ ସହିତ ବି ଆମ ଓଡ଼ିଆ ଡକ୍ଟର ଡକ୍ଟର ମହାପାତ୍ର ସହିତ କଥା ହେଲି, ଆଉ ପ୍ଲସ୍ ଏଠି ଯୋଉ କିଙ୍ଗ ହମଦ ହସ୍ପିଟାଲରେ ବି, ତ ସେ କହିଲେ ଏମିତି ନୁହେଁ ଯେ ରିଭାଇଭ କରିହବନି, କିନ୍ତୁ ଆମେ ଯାଇକି ସ୍ପେସିଫିକ କେସ୍ର ଡିଟେଲ୍ସ ଦେଖିଲେ ଆମେ ଜାଣିପାରିବା। ସେଥିପାଇଁ କାଲି ପୁରା ମୁଁ ପୁରା ଦିନ ସ୍ପେଣ୍ଡ କରି ତାଙ୍କର ଯେତିକି ଭିଜୁଆଲ୍ସ ଯୋଉ ତାଙ୍କ ସିଟି ସ୍କାନ୍ MRI ସବୁ ନେଇ ତାଙ୍କମାନଙ୍କ ସହିତ ସେୟାର କଲି, ତାପରେ ସନ୍ଧ୍ୟାବେଳେ ତାଙ୍କ ଓପିନିଅନ୍ ବି ନେଲି। ସେମାନେ କହିଲେ ଯାଇକି ଫିଜିକାଲି ଦେଖିବାକୁ ପଡ଼ିବ, ତ ମୁଁ ଆୟାରଲାଣ୍ଡରୁ ତ ତାଙ୍କୁ ଆଣିପାରିବିନି, କିନ୍ତୁ ସିଏ ନଟ୍ ଇନ୍ ଦିସ୍ ଏକ୍ଜାକ୍ଟ ଫିଲ୍ଡ ଅଲସୋ, ବଟ୍ ହିଜ୍ ଏ ପ୍ରଫେସର। ବଟ୍ କିନ୍ତୁ ମୁଁ କିଙ୍ଗ ହମଦ ହସ୍ପିଟାଲର ଆମ ଯିଏ କାର୍ଯ୍ୟରତ ଥିଲେ, ଆମ ଯୋଉ ବହୁତ ସିନିୟର ନ୍ୟୁରୋଲୋଜିଷ୍ଟ ମହମ୍ମଦ ଅଲମାଧି, ତାଙ୍କୁ କଣ୍ଟାକ୍ଟ କରିଛି, ସିଏ ଆଉ ତାଙ୍କୁ ନେଇକି ମୁଁ ଆଜି ଯାଉଛି। ଆଉ ଡକ୍ଟର ହାନି ଯିଏ ଏଇ କେସ୍ଟାକୁ ଦେଖୁଛନ୍ତି ସଲମାନିଆ ହସ୍ପିଟାଲରେ, ତାଙ୍କ ସହିତ ବି ମୁଁ ପରାମର୍ଶ କରିଛି, ଆଉ ଏସ୍ପେଶାଲି ଆପଣ କହିବାକୁ ଗଲେ ମୁଁ ବହୁତ ଫିଲିଂ ଆଟାଚ୍ଡ, କାରଣ ମୋ ବାପାଙ୍କର ଏମିତି ସ୍ଥିତିରେ ଡେଥ୍ ହେଇଥିଲା, ଆଉ ମୁଁ ବାହାରେ ଥାଏ ମୁଁ କିଛି କରିପାରୁନଥାଏ, ସେ କେୟାର ହସ୍ପିଟାଲରେ ତାଙ୍କ ଡେଥ୍ ହେଇଥିଲା ଏକ୍ଜାକ୍ଟ ସିମିଲର ସିଚୁଏସନରେ। ସେଥିପାଇଁ ଆଇ ଫିଲ୍ ପର୍ସନାଲି ଆଟାଚ୍ଡ ଟୁ ଦିସ୍ କେସ୍ ଅଲସୋ, ଆଉ ଚେଷ୍ଟା କରୁଛି ଯେ କେମିତି ଭାବରେ ଆମେ ତାର ପ୍ରାଣ ବଞ୍ଚାଇ ପାରିବା। ତାପରେ ତ ଜନ୍ମ ମୃତ୍ୟୁ ତ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ, କିନ୍ତୁ ଆମକୁ ତ ଆମ କର୍ତ୍ତବ୍ୟ କରିବାକୁ ପଡ଼ିବ, ଚେଷ୍ଟା ଚଳେଇଛି।